ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। Welcome back to my YouTube channel. ଆଜିର ମିନି ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ସପିଂ। ହଜବେଣ୍ଡ କହିଲେ, ଚାଲ କିଛି ସପିଂ କରିବା। ଆମେ ପଳେଇ ଆସିଥିଲୁ ଆଜି ଆମ ଜଗତସିଂହପୁରରେ ଥିବା ବିଶାଲ ମେଗା ମାର୍ଟ। ମୁଁ ଏଠାକୁ ଆସିଲା ପରେ ଆଖୁ କିଆରେ ପଶିଲା ଭଳିଆ ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ, ଆଗମ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲି। ଖାଲି ମୁଁ ନୁହେଁ, ଏଇଟା ଆମ ଝିଅମାନଙ୍କର ଗୋଟେ ଭଲ ଅଭ୍ୟାସ। ତାପରେ ଏଇଟା ଟ୍ରାଏ କର, ସେଇଟା ଟ୍ରାଏ କର, ଏଇଟା କିଛି ସମୟ ଧରି ଚାଲିଥିଲା। ହେଲେ ଆପଣମାନେ ତ ଜାଣନ୍ତି, ଆମେ ହଜାରେ ଦେଖିକି କିନ୍ତୁ ଗୋଟାଏ ତା ଦେହରୁ ଚଏସ୍ କରୁ। Oh my ସେମିତି God. କିଛି ମୋ ସହିତ ବି ଘଟିଥିଲା। ମୁଁ ଗୋଟେ ଧରିଥିଲି ଆଉ ଆଣିଥିଲି, ହେଲେ ବିଲ୍ଟା ପେ କରିବ କିଏ? ସ୍ୱାମୀ ହାଜର ହୋଇଯାଇଥିଲେ ବିଲ୍ କାଉଣ୍ଟରରେ। ସେଇଠୁ ବିଲ୍ ପେ କରିସାରିଲା ପରେ ଆମେ ବିଶାଲରୁ ଫାଇନାଲି ବିଦାୟ ନେଇ ଆସିଲା ବେଳେ ପୁଣି ମନେ ପଡ଼ିଲା କିଛି ମେଡିସିନ ଆଣିବାର ଥିଲା। ତ ସାମା ମେଡିସିନ ଷ୍ଟୋରରୁ କିଛି ମେଡିସିନ ନେଇ ଆସିଥିଲୁ। ତାପରେ ଆସିଲା ବେଳେ ମୋତେ ଏତେ ଜୋରେ ଶୀତ ଲାଗିଲା ଯେ ମୁଁ କହିଲି, ନା, ଆଜି ବାହାରେ କିଛି ଖାଇ ହବନି। ଦେନ୍ କିଛି ଗୁପଚୁପ ପାର୍ସଲ ନେଇ ଆସିଥିଲି ଘରକୁ। ଆଚ୍ଛା ସାଙ୍ଗମାନେ, ବାହାରେ ଖାଲି ଶୀତ ନୁହେଁ ମ, ଘରେ ବି ବହୁତ ଶୀତ ହଉଛି। କେବଳ ଖାଲି ବେସନ ନେଇକି ତା ଦେହରେ କିଛି ଚପ୍ ଭଳିଆ ବନେଇଦେଲି। ସେଥିରେ ଗୋଟେ ସାଧା ତରକାରୀ ରେଡି କରିଦେଲି। ଏତେ ଶୀତରେ ଆଜ୍ଞା ଗୋଟେ ଛଣାଛଣି ନହେଲେ ପାଟିକୁ କ'ଣ ଭଲ ଲାଗିବ? ଆମର ନର୍ମାଲି ଶୀତ ହେଲେ କି ବର୍ଷା ହେଲେ ଆମେ ପକୁଡ଼ିକି ମନେ ପକାଉ। ତ ମୁଁ ଆଜି ଗୋଟେ ଗରମା ଗରମ ସାଧା ତରକାରୀ ରେଡି କରିଦେଲି। ତ ଏବେ ଟିକେ ମୋ ହଜିଲା ବେଣ୍ଟଙ୍କୁ କହିଲି, ଆସିଲା ଟିକେ ରିଲ୍ସ କରିବା। ସେ କହିଲେ, ହେ, ମୋ ଦ୍ୱାରା ଏ ରିଲ୍ସ ଫିଲ୍ସ ହେବନି, ମୁଁ ମୋ ଝିଅକୁ ଯାଉଛି ଗେହ୍ଲା କରିବି। ଆଜ୍ଞା, ପୁଅ ଥିଲେ କ'ଣ ହେବ, ଝିଅମାନଙ୍କୁ ବାପାଙ୍କର ଯେତେ ପ୍ରେମ ଭଲ ପାଇବା ଝିଅଙ୍କ ପ୍ରତି, ସେଇଟା ପୁଅଙ୍କ ପାଇଁ ମିଳେନି। ସେଥିପାଇଁ ତାଙ୍କ ଝିଅଙ୍କ ସହିତ ଗେହ୍ଲା କରି ହେଇଗଲେ। ଦେଖିଲା ବେଳକୁ ମୋ ପୁଅକୁ ଲାଷ୍ଟକୁ କନ୍ଦେଇ ଦେଲେ। କ'ଣ କାହାକୁ ଡାକୁଛୁ? ଆଚ୍ଛା ସାଙ୍ଗମାନେ, ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you. Thank you.